ଆଜି ଉତ୍କଳ ଦିବସ। ଆମେ ସମସ୍ତେ ଉତ୍କଳୀୟ ବୋଲି ଗର୍ବିତ। ଉତ୍କଳ ଶବ୍ଦର ଆକ୍ଷରିକ ଅର୍ଥ ହେଉଛି ଉତ୍କୃଷ୍ଟ କଳାର ଦେଶ। ଦିନ ଥିଲା ଉତ୍କଳ ଥିଲା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ, ମହାନ ମହାନ ରାଜାଙ୍କ ଦ୍ୱାରା ଶାସିତ, ସଭ୍ୟତା ସଂସ୍କୃତିର ଗନ୍ତାଘର। ଆଜି ଏହି ଉତ୍କଳ ଓଡ଼ିଶା ନାଁରେ ପରିଚିତ। ଏହା ଉତ୍କଳରୁ ଓଡ଼ିଶା କିପରି ହେଲା, ଏହି ଉତ୍କଳ ଦିବସର ମହାତ୍ମ୍ୟ କ'ଣ, ତାହା ହିଁ ଆମ ଆଧାର। ଉତ୍କଳ ଦିବସ 1936 ଏପ୍ରିଲ 1 ଦିନ ଉତ୍କଳ ଓଡ଼ିଶା ନାଁରେ ପରିଚିତ ହେଲା। ଭାରତ ମାନଚିତ୍ରରେ ସ୍ୱତନ୍ତ୍ର ସମ୍ମାନ, ସ୍ୱତନ୍ତ୍ର ପରିଚୟ ପାଇଲା। ତେଣୁ ଏ ଦିନଟିକୁ ଉତ୍କଳ ଦିବସ ନାଁରେ ନାମିତ କରାଗଲା। ଆମ ଉତ୍କଳର ମହାନ ମହାନ ବ୍ୟକ୍ତିତ୍ୱ ଯେଉଁମାନେ ଏ ଉତ୍କଳକୁ ସ୍ୱତନ୍ତ୍ର ପ୍ରଦେଶରେ ଗଠନ କରିବା ପାଇଁ ନିଜ ଜୀବନକୁ ସମର୍ପଣ କରିଥିଲେ, ସେହି ମହାମାନବମାନଙ୍କ ଭିତରେ ସର୍ବଶ୍ରେଷ୍ଠ ଥିଲେ ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି, ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, ଏହିଭଳି ଅନେକ। ତେବେ ଆମେ ଆସିବା ପ୍ରଥମରୁ, କେମିତି ଆମ ଉତ୍କଳ ପରାଧୀନ ହେଲା, କେମିତି ତାକୁ ସ୍ୱତନ୍ତ୍ର ପ୍ରଦେଶ ରୂପରେ ଗଠନ କରାଗଲା। 1658 ମୁକୁନ୍ଦ ଦେବ ହିନ୍ଦୁ ଶେଷ ଉତ୍କଳ ଶାସକ ଗୌହାଟୀ ପଡ଼ିଆରେ ଯୁଦ୍ଧରେ ପରାସ୍ତ ହେଲେ ଏବଂ ଉତ୍କଳ ତାର ସ୍ୱାଧୀନତାର ସୂର୍ଯ୍ୟ ହରେଇ ବସିଲା। ଉତ୍କଳର ଏହି ଧନ ସମ୍ପତ୍ତି ଆଉ ସମୃଦ୍ଧିକୁ ଦୃଷ୍ଟିରେ ରଖି ଆଫଗାନୀମାନେ, ମୋଗଲମାନେ, ମରହଟ୍ଟାମାନେ ବାରମ୍ବାର ଉତ୍କଳକୁ ଆକ୍ରମଣ କଲେ ଏବଂ ସମୟ ଚକ୍ରରେ ଉତ୍କଳ ନିଜର ମହତ୍ତ୍ୱ ଧୀରେ ଧୀରେ ହରେଇବାକୁ ବସିଲା। ସମ୍ପୂର୍ଣ୍ଣ ରୂପେ 1803 ଇଂରେଜମାନଙ୍କର ଅଧୀନରେ ଆସିଲା ଉତ୍କଳ, ସମ୍ପୂର୍ଣ୍ଣ ରୂପେ ନିଜର ସ୍ୱାଧୀନତା ହରେଇ ବସିଲା। ଓଡ଼ିଶା ଭାଗ ହୋଇଗଲା 4 ରାଜ୍ୟ ମଧ୍ୟରେ, ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମାନ୍ଦ୍ରାଜ, ଏହିଭଳି ଅନେକ। ଏବଂ ଏହି ଦେଶ ଯେତେବେଳେ ପରାଧୀନତାର ଶିକାର ହେଲା, ଓଡ଼ିଶାବାସୀ କଷ୍ଟ ଆଉ ଅତ୍ୟାଚାର ଇଂରେଜମାନଙ୍କର ସହିଲେ, ସେତେବେଳେ ଧୀରେ ଧୀରେ ଓଡ଼ିଶାବାସୀଙ୍କ ଭିତରେ ଜନଜାଗରଣ ଆଣିବା ପାଇଁ 1903 ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କଲେ ଏବଂ ଶୋଇପଡ଼ିଥିବା ଉତ୍କଳବାସୀଙ୍କୁ ଜାଗ୍ରତ କରିବା ପାଇଁ ପ୍ରାଣପଣେ ଉଦ୍ୟମ କଲେ। କହିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, କେତେ ଦିନ ଆଉ ଶୋଇବ, ଉତ୍କଳର ପ୍ରାଚୀନ ଗୌରବ ଗାରିମା କେବେ ଆଉ ତୁମ ମନେ ପଡ଼ିବ। ତେଣୁ ଏଇ ଯେଉଁ ଭାବ, ଏଇ ଯେଉଁ ଭକ୍ତି ଦେଶ ପ୍ରତି, ଏ ଭାବ ବହୁତ କମ୍ ଲୋକଙ୍କ ଭିତରେ ଦେଖିବାକୁ ମିଳେ। କିନ୍ତୁ ଦୁଃଖର ବିଷୟ, 1936 ଯେତେବେଳେ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶର ମହତ୍ତ୍ୱ ପାଇଲା ବା ସମ୍ମାନ ପାଇଲା, ସେତେବେଳକୁ ଆମ ମଧୁସୂଦନ ଦେହତ୍ୟାଗ କରିସାରିଥିଲେ। 1934 ସେ ପ୍ରାଣ ହରେଇଲେ। କିନ୍ତୁ ତାଙ୍କର ଏହି ଉତ୍କଳ ସ୍ୱତନ୍ତ୍ର ଉତ୍କଳ ଗଠନର ସ୍ୱପ୍ନ କୃଷ୍ଣଚନ୍ଦ୍ର ଗଜପତି, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ ପୂରଣ କରିଥିଲେ। ତେଣୁ ସର୍ବପ୍ରଥମେ 1931 ପାରଳାଖେମୁଣ୍ଡିର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଇଂଲଣ୍ଡର ଗୋଲଟେବୁଲ ବୈଠକରେ ସ୍ୱତନ୍ତ୍ର ଓଡ଼ିଶା ଗଠନର ପ୍ରସ୍ତାବ ରଖିଲେ। ଏ ପ୍ରସ୍ତାବକୁ ସହଜରେ ଇଂରେଜମାନେ ଗ୍ରହଣ କରିନଥିଲେ। 1935 ଇଂରେଜ ସରକାର ବହୁ ବାଧାବିଘ୍ନ ସତ୍ତ୍ୱେ ଏହାକୁ ସ୍ୱୀକାର କରିବା ପାଇଁ ବାଧ୍ୟ ହେଲା। ଆଉ 1936 ଉତ୍କଳ ସ୍ୱାଧୀନ ହେଲା ଏବଂ କୃଷ୍ଣଚନ୍ଦ୍ର ଗଜପତି ହେଲେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। କେବଳ ଉତ୍କଳକୁ ସ୍ୱାଧୀନ କରିଦିଆଗଲା ଏତିକିରେ ଉତ୍କଳର ଦୁଃଖ ସରିଯାଇନଥିଲା। ୟା ପରେ ଆରମ୍ଭ ହେଲା ଓଡ଼ିଆ ଭାଷାର ଭାଷା ଆନ୍ଦୋଳନ।
ଯାହା ଥିଲା ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କ ପାଇଁ ଦୁଃଖଦ ଘଟଣା। ଏ ଭାଷା ଆନ୍ଦୋଳନର ପୁରୋଧା ହେଲେ ମଧୁସୂଦନ ରାଓ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଫକୀରମୋହନ ସେନାପତି, ଏହିଭଳି କେତେ ମହାମାନବ ଓଡ଼ିଆ ଭାଷାକୁ, ଓଡ଼ିଆ ଜାତିକୁ ବଞ୍ଚାଇ ରଖିବା ପାଇଁ ସେ ଅନେକ କାବ୍ୟ, କବିତା, ପ୍ରବନ୍ଧ, ଉପନ୍ୟାସ ଲେଖିଲେ। ପ୍ରାଚୀନ ଓଡ଼ିଆ ସାହିତ୍ୟକୁ ସମ୍ପୂର୍ଣ୍ଣ ବିଶ୍ୱ ଆଗରେ ଉପସ୍ଥାପନା କଲେ। ତେବେ ଯାଇ ଏ ଉତ୍କଳ, ଏ ଓଡ଼ିଶା ସ୍ୱତନ୍ତ୍ରତାର ମର୍ଯ୍ୟାଦା ବହନ କଲା। ଆଜି ବି ଓଡ଼ିଶାର କିଛି ଅଂଶ ଝାଡ଼ଖଣ୍ଡରେ ଆଉ ଛତିଶଗଡ଼ରେ ମିଶିକି ଅଛି। ତେଣୁ ଓଡ଼ିଶା ହେଉଛି ଓଡ଼ିଆ ଭାଷାଭାଷୀଙ୍କର ଦେଶ। ଏ ଉତ୍କଳ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାବାସୀଙ୍କୁ ସଦାସର୍ବଦା ପ୍ରେରଣା ଦେବା, ନୂଆ ଆଶା ଉନ୍ମାଦନା ଦେବା, ଯାହା ଓଡ଼ିଶାବାସୀଙ୍କ ଜୀବନକୁ ସରସ ସୁନ୍ଦର ତ କରିବ, ଓଡ଼ିଶାକୁ ଉନ୍ନତିର ଶୀର୍ଷରେ ନେଇ ପହଞ୍ଚାଇ ଦେବ। ଓଡ଼ିଶା ପୁଣି ଥରେ ପ୍ରାଚୀନ କାଳ ଭଳି ଗର୍ବ ଗୌରବର ଦେଶ ହୋଇ ସାରା ସୃଷ୍ଟିକୁ ଚକିତ କରିବ। ବନ୍ଦେ ଉତ୍କଳ ଜନନୀ।